ସୁନବାଇ ଅପମାନ ପରେ ବିସିସିଆଇର ବଡ଼ ଘୋଷଣା ଏବେ ଆଇପିଏଲ୍ରେ ହେବ ହଙ୍ଗାମା ବିସିସିଆଇ ଖୋଲିଦେଲା ହିଟ୍ମ୍ୟାନ୍ଙ୍କ ରାସ୍ତା ଦେଇଦେଲା ବହୁତ ବଡ଼ ମୌକା ଏବେ ରୋହିତ ଦେବେ ପାନେ ଏବେ ପାଶା ପଲଟିଯିବ ନିଜ ଜାଲରେ ମୁମ୍ବାଇ ନିଜେ ଫସିବ ମୁମ୍ବାଇ ଇତିହାସରେ ପ୍ରଥମ ଥର ପାଇଁ ଘଟିବ କିଛି ବଡ଼ ଘଟଣା ହଁ ଦର୍ଶକ ବନ୍ଧୁ ଯେମିତି ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କୁ ଅଧିନାୟକ ପଦରୁ ହଟାଇଦେଲା ବିସିସିଆଇ ବଡ଼ ଘୋଷଣା କଲା ଯାହାକୁ ଶୁଣିବା ପରେ ମୁମ୍ବାଇର ନିଦ ହଜିଯାଇଛି କୁହାଯାଉଛି ନିଜ ଜାଲରେ ନିଜେ ଫସିଗଲା ମୁମ୍ବାଇ ଇଣ୍ଡିଆନ୍ସ ବିସିସିଆଇ କରିଥିବା ଘୋଷଣାର ଫାଇଦା ନେଇ ଯଦି ରୋହିତ ତା ଉପରେ ଆକ୍ସନ୍ ନିଅନ୍ତି ତେବେ ମୁମ୍ବାଇ ପାଇଁ ଚିନ୍ତାର ବିଷୟ ପାଲଟିବ ମୁମ୍ବାଇ ଇତିହାସରେ ଏହା ପ୍ରଥମ ଥର ହେବ ଯାହାକୁ କେହି ବି ବିଶ୍ୱାସ କରିନଥିବେ ମୁମ୍ବାଇର ଘୋଷଣା ହିସାବରେ ଗତକାଲି ଅର୍ଥାତ 19 ତାରିଖରେ ଆଇପିଏଲ୍ କ୍ରିକେଟ୍ ଅକ୍ସନ୍ ଥିଲା ନିଜ ଦଳକୁ ଭଲ ଭଲ ଖେଳାଳିଙ୍କୁ ନେବା ପାଇଁ ନିଲାମ ହୋଇଥିଲା କିନ୍ତୁ 20 ତାରିଖରେ ଟ୍ରେଣ୍ଡିଂ ୱିଣ୍ଡୋ ଖୋଲିବା ନେଇ ଘୋଷଣା କରିଥିଲା ବିସିସିଆଇ ଏଥିରେ ଶୁଣିବାକୁ ମିଳୁଛି ଯେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଅଧିନାୟକ ପଦରୁ ବାଦ୍ ଦେବା ପରଠୁ କିଛି ଖେଳାଳି ଅସନ୍ତୋଷ ଅଛନ୍ତି ଏଣୁ ରୋହିତଙ୍କ ସହ ଆଉ 2 ଖେଳାଳି ଆଜି ହୁଏତ ମୁମ୍ବାଇ ଛାଡ଼ି ଅନ୍ୟ କେଉଁ ଦଳକୁ ଯାଇପାରନ୍ତି ରୋହିତଙ୍କ ସହ ବୁମ୍ରା ଏବଂ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଛାଡ଼ି ଅନ୍ୟ କେଉଁ ଦଳର ହାତ ଧରିବା ଚର୍ଚ୍ଚା ହେଉଛି ରୋହିତଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ କରିବା ପରେ ଏହି 2 ଖେଳାଳି ବି ଖୁସି ନଥିବା ଜଣାପଡ଼ିଛି କୁହାଯାଉଛି ବିସିସିଆଇ 3 ଖେଳାଳିଙ୍କ ଭାବନାକୁ ନଜରରେ ରଖି ନିଲାମୀର ପରଦିନକୁ ଅର୍ଥାତ୍ ଆଜିର ଦିନକୁ ଟ୍ରେଣ୍ଡିଂ ୱିଣ୍ଡୋ ଘୋଷଣା କରିଛନ୍ତି ଏହି ଦିନରେ ଯେକୌଣସି ଟିମ୍ କୌଣସି ବି ଖେଳାଳିଙ୍କୁ ଆଜି ବି ଟ୍ରେଡ୍ କରିପାରିବେ ତେବେ ଦେଖିବାକୁ ବାକି ରହିଲା ରୋହିତ ଏବଂ ତାଙ୍କ ସହ ଏହି 2 ଖେଳାଳି ଆଜି କ'ଣ ନିଷ୍ପତ୍ତି ନେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ସହ ରହୁଛନ୍ତି ନା ଅନ୍ୟ କୌଣସି ଦଳର ହାତ ଧରୁଛନ୍ତି। ब्यूरो रिपोर्ट, रिपोर्टर्स टुडे।